ଆଜିଠୁ ତିନି ଦିନ ଯାଏଁ ପ୍ରବଳ ବର୍ଷିବ। ଲଘୁଚାପ ବର୍ଷାରେ ଭିଜିବ ଦକ୍ଷିଣ ଉପକୂଳ ଓଡ଼ିଶା। ଗତକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ ବାର ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ଚବିଶ ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆଜିଠୁ ଏକୋଇଶ ତାରିଖ ଯାଏଁ ତିନି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଝଡ଼ ତୋଫାନ ସହ ବଜ୍ରପାତ ଆଶଙ୍କା ନେଇ ଷୋହଳଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ପାଇଁ ଜଳ ସମ୍ପଦ ବିଭାଗ ସଜାଗ ରହିଛି। ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟା ଆଦି ନଦୀର ଜଳସ୍ତର ହ୍ରାସ କରାଯାଇଛି। ଡ୍ୟାମ୍ରୁ ଜଳସ୍ତର 65-70 ଭିତରେ ରଖାଯାଇଛି। ସେହିପରି ନଦୀ ବନ୍ଧ ଦୁର୍ବଳ ଥିବା ସ୍ଥାନରେ ବାଲି, ବସ୍ତା ଓ ବାଉଁଶ ରଖାଯାଇଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ଭୁବନେଶ୍ୱର କଟକ ତ ସେମିତି କିଛି ଦିଆହେଇନି, ତା ଛଡ଼ା ସ୍ୱଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସବୁ ବର୍ଷା ହେବାର ସମ୍ଭାବନା ଅଛି। ରେନ୍ଫଲ୍ ବର୍ତ୍ତମାନ ହାଏଷ୍ଟ ହେଉଛି ପାରାଦ୍ୱୀପ 20.0 ମିଲିମିଟର, ଭୁବନେଶ୍ୱର ଆମର ହେଇଛି 10.9 ମିଲିମିଟର, ରାୟଗଡ଼ା 14.0, ଗଞ୍ଜାମ 14.6 ମିଲିମିଟର, ଏମିତି ଆଉ ଅଧିକାଂଶ ଜାଗାରେ 5.60 ଏଇଭଳିଆ ହେଇଛି। ପ୍ରଭାବଟା କେତେ ଦିନ ରହିବ ସାର୍? ଲୋ ପ୍ରେସର ଫର୍ମ ହେଇଗଲା ପରେ ତ ପ୍ରଭାବଟା କିଛି ନହେଲେ 3-4 ଦିନ ରହିବ କଣ୍ଟିନ୍ୟୁ। ସାର୍, ତଳିଆ ଅଞ୍ଚଳ ଜଳବନ୍ଦୀ ହେବାର ସମ୍ଭାବନା ରହୁଛି କି? ଏପର୍ଯ୍ୟନ୍ତ ତ ସେମିତି କିଛି ନାହିଁ। ଲୋ ପ୍ରେସର ଫର୍ମ ହେଲା ପରେ ସେଟା ୱେଲ୍ ମାର୍କ ଲୋ ହେବାର ଅଛି, ତାପରେ ଡିପ୍ରେସନ ହେଲେ ଜଳବନ୍ଦୀ ହେବାର ସମ୍ଭାବନା। ଆଜିଠୁ ଗଞ୍ଜାମରେ ତିନି ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଫଳରେ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଏହି ସମୟରେ ପୋଖରୀ, ନଦୀ କି ନାଳକୁ ଲୋକଙ୍କୁ ନ ଯିବା ପାଇଁ କୁହାଯାଇଛି। ନିଜ ଘରେ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରତି ବ୍ଲକରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 09437563800।